ଟ୍ରକ୍ର ସିକ୍ରେଟ୍ ଚାମ୍ବର ଭିତରେ ଚାଲାଣ ହେଉଥିଲା ଗଞ୍ଜେଇ। ପାଖାପାଖି 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ଏସ୍ଟିଏଫ୍। ଇଏ ହେଉଛି ସିଧାସଳଖ ଚିତ୍ର ଯେଉଁଠି ଆପଣ ଦେଖୁଛନ୍ତି ଏ ଟ୍ରକ୍ ଭିତରେ କିଭଳି ଭାବରେ ବସ୍ତା ବସ୍ତା ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେଉଥିଲା। ଏବଂ ଅନେକ ସମୟରେ ଏଭଳି ଟ୍ରକ୍ରେ ସିକ୍ରେଟ୍ ଚାମ୍ବରରେ ଚାଲାଣ ହେଉଥିବା ବେଳେ ଏସ୍ଟିଏଫ୍ ମଧ୍ୟ ଧରିଛି, ପୋଲିସ ମଧ୍ୟ ଧରିଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଚାଲାଣ। ଆପଣ ଦେଖୁଛନ୍ତି ପୁରା ବଗିରେ କିଭଳି ଭାବରେ ସିକ୍ରେଟ୍ ଚାମ୍ବର ହୋଇଛି, ଏବଂ ସିକ୍ରେଟ୍ ଚାମ୍ବରରେ ପୁରା ଟିଣ ଭିତରେ ୱେଲ୍ଡିଂ ଦେଇକି କେମିତି ଟ୍ରକ୍ ଡାଲା ଯେତିକି ଅଛି, ଅର୍ଥାତ୍ ଯେତିକି ଜାଗା ଅଛି ସେତିକି ଜାଗାରେ ଅନ୍ୟ ଜିନିଷ ରହିବ, ଆଉ ଯେଉଁ ସିକ୍ରେଟ୍ ଚାମ୍ବର ରହିବ ସେ ଜାଗାରେ ଗଞ୍ଜେଇ ରହିବ। ଏବଂ ଏଇଭଳି ମାତ୍ରାରେ ବସ୍ତା ବସ୍ତା ଗଞ୍ଜେଇ ଚାଲାଣ ହେଉଥିଲା, ଏବଂ କିଭଳି ଭାବରେ ଏବଂ କିଭଳି ବିଭିନ୍ନ ପ୍ରକାର ଯୋଜନା କରିକି ଯେଉଁ ବେପାରୀମାନେ ରହିଛନ୍ତି, ଯେଉଁ ଗଞ୍ଜେଇ ମାଫିଆମାନେ ରହିଛନ୍ତି, ସେମାନେ ରାଜ୍ୟ ବାହାରକୁ ଗଞ୍ଜେଇ ପଠାଉଛନ୍ତି, ଇଏ ହେଉଛି ତା'ର ସିଧାସଳଖ ଚିତ୍ର। ବର୍ତ୍ତମାନ ସୁଦ୍ଧା ଗଞ୍ଜେଇ ଓଜନ ସରିନାହିଁ, ପାଖାପାଖି ଅନୁମାନ କରାଯାଉଛି ଯେ 7-8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ହେବ। ଏବଂ ଏସ୍ଟିଏଫ୍ର କର୍ମଚାରୀମାନେ ଆପଣ ଦେଖୁଛନ୍ତି ଓଜନ କରିବା ସହିତ ବର୍ତ୍ତମାନ ସମୟରେ ସବୁ ସିଲ୍ କରୁଛନ୍ତି, ଏବଂ 2 ଜଣ ଅଭିଯୁକ୍ତ ମଧ୍ୟ ୟା ଭିତରେ ଗିରଫ ହୋଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏମିତି ଅନେକ ଟ୍ରକ୍ ବାହାରକୁ ଯାଉଥିବ, ଅନେକ ଗାଡ଼ି ବାହାରକୁ ଯାଉଥିବ, ତା ଭିତରେ ଏଭଳି ସିକ୍ରେଟ୍ ଚାମ୍ବର କରି ଖୁବ୍ ସହଜରେ ମାଫିଆମାନେ ଗଞ୍ଜେଇ ଚାଲାଣ କରୁଥିବେ। କ୍ୟାମେରା ପର୍ସନ୍ ରବି ନାରାୟଣଙ୍କୁ କହିବି ଯେ ସିଧାସଳଖ ସେ ସିକ୍ରେଟ୍ ଚାମ୍ବରର ଦୃଶ୍ୟ ଦେଖାଇବେ, ଯେଉଁ ଚାମ୍ବରରେ କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଗଞ୍ଜେଇ ଚାଲାଣ ହେଉଛି। ତେବେ ଅପେକ୍ଷା, ଯେଉଁ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ପ୍ରତ୍ୟେକ ଥର ଏସ୍ଟିଏଫ୍ ଏଭଳି ଜବତ କରୁଛି, କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ସାମ୍ନାକୁ ଆଣୁଛି, କିନ୍ତୁ ବଡ଼ କଥା ହେଉଛି ଏ ଘଟଣାର ମୂଳ କିଏ, ମାଫିଆମାନେ କାହା ମାଧ୍ୟମରେ କେଉଁ ବ୍ୟବସ୍ଥା କରିକି ରାଜ୍ୟ ବାହାରକୁ ଅତି ସହଜରେ ଗଞ୍ଜେଇ ପଠାଉଛନ୍ତି, ଏକଥାର ମୂଳ ପାଖରେ ଏସ୍ଟିଏଫ୍ କେବେ ପହଞ୍ଚିବ, ଏବଂ ପୁରା ଗଞ୍ଜେଇ ବେପାରର ମୂଳ ପଛିବ, ଏବଂ ଯେଉଁ ମାଫିଆମାନେ ଏହା ପଛରେ ରହି ରାକେଟ୍ ଚଳାଉଛନ୍ତି ସେମାନଙ୍କୁ କେବେ ସାମ୍ନାକୁ ଅଣାଯିବ ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।